ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ, ଇଏ ଭିଡିଓ କେବଳ ଆଉ କେବଳ ଆପଣଙ୍କ ପାଇଁକି ମୁଁ ସୁଟ୍ କରିଛି ଆଉ ଅତି ସମ୍ମାନର ସହ ସୁଟ୍ କରିଛି। କୌଣସି ଅପମାନ ଦେବାର ମୋର ଉଦ୍ଦେଶ୍ୟ ନାହିଁ କି କୌଣସି ପ୍ରକାରର ଅପମାନ, ଆପଣଙ୍କ ଚରିତ୍ରକୁ ସଂହାର କରିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ମୁଁ ଭିଡିଓ ସୁଟ୍ କରିବାର ଆରମ୍ଭରୁ ଆପଣଙ୍କୁ ଜଣାଇ ଦଉଛି। କିନ୍ତୁ ସୁଟ୍ ଏଥିପାଇଁ କରୁଛି, ରାତି ପାହିଗଲାଣି, ସକାଳ 5ଟା ଉପରେ ହେଇଗଲାଣି, 5:30 ପାଖାପାଖି ହେଲାଣି। କିନ୍ତୁ ମୁଁ, ମୋ ପରିବାରର କୌଣସି ବ୍ୟକ୍ତି, କେହି ବି ଆମେ ଶୋଇନୁ, କେହି ବି ଆମେ ଶୋଇପାରୁନୁ। କାରଣ କଣ? ମୋ ବାପାଙ୍କ ଦେହ ଅସୁସ୍ଥ। ମୋ ଘରର ଯିଏ ପଶୁ, ଯାହାକୁ ଆମେ ପାଳିକି ରଖିଛୁ, ତା ଦେହ ମଧ୍ୟ ଅସୁସ୍ଥ। ଆଉ ମୋ ଜୀବନରେ ବୋଧେ ମୁଁ ପ୍ରଥମ ଥର ବାପାଙ୍କୁ ଆଜି ଯୋଉ ଭଳିଆ ମାନେ କହିକି ଆସିଲି, ମତେ ଯାହା ବାଧୁଛି ମୁଁ ଜାଣିଛି। କାରଣ ବିଚାରା ଡାୟାଲିସିସ୍ 3 ବର୍ଷ ଉପରେ ହେଇଗଲାଣି ତାଙ୍କର ହବାର। ଆଉ ଯୋଉମାନେ ଜାଣିଥିବେ କି କିଡନୀ ଡିଜିଜ ପରେ ଡାୟାଲିସିସ୍ ହେଲା ପରେ ତାର ବିହେଭିରିଆଲ ସାଇଡ ଇଫେକ୍ଟସ କଣ, ସେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ କି ମୁଁ କଣ କହିବାକୁ ଚାହୁଁଛି ବା କଣ କହୁଛି। କାରଣ ବାପା ହୋସରେ ପ୍ରାୟ ରହିପାରୁନାହାନ୍ତି। ବିଚାରା, ଯିଏ ଏତେ ବଳବାନ, ଯିଏ ଏତେ ଶକ୍ତିଶାଳୀ ଫିଜିକାଲି, ମେଣ୍ଟାଲି, ସିଏ ନିଜ ସେନ୍ସରେ ରହୁନାହାନ୍ତି ଏବଂ ଚିହ୍ନି ପାରୁନାହାନ୍ତି ଲୋକ କିଏ କଣ, ତାଙ୍କ ଚାରି ପାଖରେ କିଏ କଣ କହୁଛନ୍ତି, କିଏ କଣ କରୁଛନ୍ତି ତ ତାହାକୁ ସିଏ କଣ କେତେବେଳେ କହୁଛନ୍ତି। ରାତିରେ ବାପା ଶୋଇପାରୁନାହାନ୍ତି। ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚାରା ଶୋଇପାରୁନି। ଆଉ ବାପା ମା ନ ଶୋଇପାରୁଥିଲେ କୌଣସି ପୁଅ, କୌଣସି ଝିଅ ପୃଥିବୀରେ କେବେ ଶୋଇପାରିବେ ନାହିଁ। ସେମିତି ନା ମୁଁ, ନା ମୋ ସାନ ଭାଇ, ନା ମୋ ସାନ ଭାଇର ପରିବାର, ଛୋଟ ଛୁଆ, ନା ଆମ ଘରେ ପରିବାର ଭଳି ଚଳି ଆସୁଥିବା କୌଣସି ପିଲା, କୌଣସି ପିଲା ଶୋଇପାରୁଛନ୍ତି। ବର୍ଷା ମ୍ୟାଡାମ, ମୁଁ ଟ୍ୱିଟରରେ ଆପଣଙ୍କୁ ଅନୁରୋଧ କରିଥିଲି। ଆପଣଙ୍କର କେତେ ଭୁଲ ରହିଛି, କେତେ ନ ରହିଛି, ସେଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଯୋଉଟା ମାନ୍ୟବର ପରିବାର ଅଦାଲତରେ ସବୁ ଏଭିଡେନ୍ସ, ସବୁ ତଥ୍ୟ ଆମେ ଦେଲା ସତ୍ତ୍ୱେ ବି ଦୁର୍ଭାଗ୍ୟବଶତଃ ଗୋଟେ ଐତିହାସିକ ଜଜମେଣ୍ଟ ଆସିଲା। ଆମେ ତାକୁ ଚ୍ୟାଲେଞ୍ଜ କରିବୁ। କିନ୍ତୁ ଆପଣଙ୍କୁ ତା ସତ୍ତ୍ୱେ ବି ମୁଁ ସୋସିଆଲ ମିଡିଆ ମାଧ୍ୟମରେ ଅନୁରୋଧ କରିଥିଲି, ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ରହିପାରୁନୁ, ଠିକ ଅଛି, ଭଲ ବନ୍ଧୁ ହିସାବରେ ସାରା ଜୀବନ ତ ରହିପାରିବେ। କିନ୍ତୁ ଆପଣ କଲେ କଣ? କୌଣସି ଉତ୍ତର ତ ଦେଲେ ନାହିଁ, ଚୁପ୍ ରହିଲେ, ନୀରବ ରହିଲେ। ଓଲଟା ମତେ ବ୍ଲକ୍ କରିଦେଲେ, ମୋ ଆକାଉଣ୍ଟକୁ ବ୍ଲକ୍ କରିଦେଲେ କି ମୁଁ ଆପଣଙ୍କୁ ଯେମିତି କୌଣସି ପ୍ରକାର ଜିନିଷ, କୌଣସି ପ୍ରକାରର କଥା ମୁଁ ଆପଣଙ୍କ ସହିତ ସୋସିଆଲ ମିଡିଆରେ ମଧ୍ୟ ନ ରଖିପାରେ। କିନ୍ତୁ ବର୍ଷା ମ୍ୟାଡାମ, ମୁଁ ଆପଣଙ୍କୁ ପୁଣି ଆଜି ଆଉ ଥରେ ଅନୁରୋଧ କରୁଛି, ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି, ମିଳିମିଶିକି ଆମେ ଛାଡପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ, କେବେ ରହିନାହୁଁ ଆମେ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟ ଅଛନ୍ତି, କାନ୍ଦୁଛନ୍ତି। ମୁଁ ମୋର ମଝିଆ ବଡ, ମୁଁ ମୋର ସଭା ବଡ ହରେଇ ସାରିଲିଣି। ମୋ ବାପାଙ୍କୁ ହରେଇବାର ମତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେ ହବାକୁ ଦିଅନ୍ତୁନି ପ୍ଲିଜ। ମୋର ସିନସିୟର ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ମାଙ୍କୁ ଅତି ସମ୍ମାନର ସହ, ଅତି ସମ୍ମାନର ସହ, ଆପଣଙ୍କର ବଡ ଦୁଇ ଭଉଣୀଙ୍କୁ ମଧ୍ୟ, ପ୍ଲିଜ, ବହୁତ ହେଇଗଲାଣି। ଆଣ୍ଡ ମିଡିଆ ଭାଇମାନଙ୍କୁ, ଆପଣଙ୍କୁ ଗୋଟେ ଅନୁରୋଧ କରିବି, ପ୍ଲିଜ ଏ ଭିଡିଓକୁ ନେଇକି କୌଣସି ତମାସା, କୌଣସି ଥଟ୍ଟା ମଜା କରନ୍ତୁ ନାହିଁ କି ଅନୁଭବ କାହିଁକି ଏମିତି ଉଚ୍ଛନ୍ନ ହଉଛନ୍ତି। ଭଗବାନ ନ କରନ୍ତୁ କି ଆପଣ ମାନଙ୍କ ଜୀବନ ଏମିତି କିଛି ଘଟୁ। ଯଦି ଘଟିଲା ନା, ଆପଣ ବେଶ ଭଲ ଭାବରେ ବୁଝିପାରିବେ କି ଅନୁଭବ ମହାନ୍ତି ଡିଭୋର୍ସ ପାଇଁକି କାହିଁକି ଉଚ୍ଛନ୍ନ ହଉଛି। ମୋ ବାପା ମା, ମୋ ପରିବାର ମୋ ପାଇଁ ସବୁ କିଛି।